ଆଜି ତିଆରି କରିବା ଆଳୁରେ ଗୋଟେ ରେସିପି। ଯଦି ଘରେ କିଛି ପରିବା ନାହିଁ, ତାହେଲେ ଏଇ ଚଟାପଟ ସୁଆଦିଆ ଆଳୁ ରେସିପି କମ୍ ସମୟରେ ବନାନ୍ତୁ। ଭାତ, ରୁଟି, ପରଟା ସହିତ ଖାଆନ୍ତୁ। ଭିଡ଼ିଓକୁ ପୁରା ଦେଖନ୍ତୁ। ରେସିପି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏଇଠି ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର ଚାରିଟି ଆଳୁ ନେଇଛି। ଏବେ ଆଳୁର ଚୋପା କାଢ଼ିଦେବା ଆଉ ଆଳୁକୁ ଆମେ ଛୋଟ ବି ନେଇପାରିବା। ଏଇଠି ଦେଖନ୍ତୁ, ଏହିପରି ଏବେ ସବୁ ଆଳୁର ଚୋପା କାଢ଼ିଦେବା। ଏଇଠି ଦେଖନ୍ତୁ, ଆଳୁର ସବୁ ଚୋପା କାଢ଼ି ଦେଇଛି। ଏବେ ପାଣିରେ ଦେବା। ତାପରେ ଏବେ ଗୋଟେ ଆଳୁ ନେବା ଆଉ ଆଳୁକୁ ଦୁଇ ଫାଳ କରିବା। ଏଇଠି ଦେଖନ୍ତୁ, ଆଳୁକୁ ଏବେ ସ୍ଲାଇସ୍ କରି କାଟିବା। ଆଉ ଯଦି ଆଳୁକୁ ସ୍ଲାଇସ୍ କରି କାଟିବା ପାଇଁ ଚାହୁଁନାହାନ୍ତି, ତାହେଲେ ଏଇଠି ଆଳୁକୁ ଆମେ ଗୋଲ ଗୋଲ କରି ବି ସେପ୍ ଦେଇ କାଟିପାରିବା। ଆଳୁକୁ ବେଶୀ ପତଳା କାଟିବାନି, ମିଡ଼ିୟମ୍ ରଖିବା। ଦେଖନ୍ତୁ, ଏଇ ଏତିକି ରଖିବା। ଆଉ ଏହିପରି ଏବେ ସବୁ ଆଳୁକୁ କାଟିଦେବା। ଦେଖନ୍ତୁ, ସବୁ ଆଳୁକୁ କାଟି ଦେଇଛି ଏହିପରି ଭାବରେ। ଆଉ ଏବେ ପାଣିରେ ଭିଜିବା ପାଇଁ ଦେବା। ଏବେ ମସଲା ପ୍ରସ୍ତୁତ କରିବା। ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ହାଫ୍ ସ୍ପୁନ୍ ଜିରା ନେବା। ତାପରେ ନେବା ଦୁଇଟା ଶୁଖିଲା ଲଙ୍କା। ଏଇଠି ଲଙ୍କାର ପରିମାଣ କମ୍ ବେଶୀ କରିପାରିବା। ତାପରେ ନେବା 2ରୁ 3ଟା ତେଜପତ୍ର ନେବା। ଏଇଠି ଦେଖନ୍ତୁ, ଗୋଟେ ସ୍ପୁନ୍ ନେଉଛି ଗୋଟା ଧନିଆ। ଆଉ ଏବେ ଗୋଟେ ପେଷ୍ଟ ରେଡ଼ି କରିବା। ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇବା। କଢ଼େଇରେ ରିଫାଇନ୍ ତେଲ ଦେବା 2 ଚାମଚ ବଡ଼। ତେଲ ଗରମ ହେଇଯାଇଛି। ଏବେ ହିଙ୍ଗ ଦେବା। ହିଙ୍ଗ ଦେଇସାରିଲା ପେଷ୍ଟ କରି ରଖିଥିବା ମସଲା ଦେବା। ଗୋଟା ଜିରା, ଧନିଆ ଆଉ ଶୁଖିଲା ଲଙ୍କା, ତେଜପତ୍ର ଆଉ ଟିକେ ପାଣି ଦେବା। ଏବେ ମସଲାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ମସଲା ଟିକେ ଆମର କଷି ଆସିଛି। ଏବେ ଆଳୁ ଦେବା, କାଟିକି ରଖିଥିବା ଆଳୁକୁ। ଆଉ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଭଲ ଭାବରେ ଫ୍ରାଏ କରିବା। ଭଲ ଭାବରେ ମିକ୍ସ କରିଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଭଲ ଭାବରେ ମିକ୍ସ କରିଦେବା। ଆଳୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ 3ରୁ 4 ମିନିଟ୍ ପାଇଁ ଏବେ କଭର୍ କରିଦେବା। 3ରୁ 4 ମିନିଟ୍ ହେଇଯାଇଛି। କଭର୍ ଖୋଲିବା ଆଉ ଖୋଲି ସାରିଲା ପରେ ଭଲ ଭାବରେ ଆଳୁକୁ ମିକ୍ସ କରିବା। ଦେଖନ୍ତୁ, ଆଉ ଥରେ ଏବେ କଭର୍ କରିଦେବା ଆଉ 2ରୁ 3 ମିନିଟ୍ ପାଇଁ। 2ରୁ 3 ମିନିଟ୍ ହେଇଯାଇଛି। କଭର୍ ଖୋଲିବା, ଆଉ ଥରେ ଭଲ ଭାବରେ ମିକ୍ସ କରିବା। ଏହିପରି ଆମେ ପ୍ରଥମେ ମସଲା ଆଉ ଆଳୁକୁ ଭଲ ଭାବରେ ଭଜା କରିବା। ଦେଖନ୍ତୁ, ଆଳୁ ବି ସିଝି ଯାଇଛି। 5ରୁ 7 ମିନିଟ୍ ଭିତରେ ରେଡ଼ି ହେଇଯିବ। ଏଇଠି ଏବେ ଗୋଟେ ଗିନା ନେବା। ଗିନାରେ ଏବେ ହଳଦୀ ଦେବା, କାଶ୍ମୀର ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍ ନେଇ ସାରିଲା ପରେ ଏବେ ପାଣି ଦେବା ଆଉ ଭଲ ଭାବରେ ମିକ୍ସ କରିବା। ତ ଏଇଠି ଦେଖନ୍ତୁ, ଗୋଟେ ପିଆଜ କାଟିକି ରଖିଛି ଆଉ ପିଆଜକୁ ଦେବା, ଆଳୁ ତରକାରୀକୁ ଟିକେ ଆଉ ଟିକେ ଟେଷ୍ଟ କରିବା ପାଇଁ। ତାପରେ ଆଉ ଗୋଟେ କାପ୍ସିକମ୍ ଦେବା। ଏଗୁଡ଼ା ଅପସନାଲ୍, ଆପଣମାନେ ଏସବୁ ନ ଦେଇ ବି ଆଳୁ ଚଟାପଟ ରେସିପି ତିଆରି କରିପାରିବା। ଦେଖନ୍ତୁ, ଏବେ ମୁଁ ଗଳେଇ ଦେଇଛି ହଳଦୀ ଆଉ କାଶ୍ମୀର ଲଙ୍କାଗୁଣ୍ଡ ଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଯେତେବେଳେ ଆମର ଆଳୁ ସିଝି ଆସିବ, ସେଇ ସମୟରେ ପିଆଜ ଆଉ କାପ୍ସିକମ୍ ଦେବା ଆଉ ହଳଦୀ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ପାଣି ଦେବା ଆଉ ମିକ୍ସ କରି ଦେବା। ଆମର ଚଟାପଟ ଆଳୁ ରେସିପି ରେଡ଼ି ହେବ। ଏବେ 2ରୁ 3 ମିନିଟ୍ ଆମେ ଭଲ ଭାବରେ ପିଆଜ, କାପ୍ସିକମ୍, ଆଳୁକୁ ମିକ୍ସ କରିବା। ତାପରେ କଭର୍ କରିଦେବା। 2 ମିନିଟ୍ ପାଇଁ ହିଁ କଭର୍ କରିବା। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି ଆଉ ପିଆଜ ବି ଆମର ଦରସିଝା ହେଇଯାଇଛି, କାପ୍ସିକମ୍ ବି ଦରସିଝା ହେଇଯାଇଛି। ତ ଏବେ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେବା। ଏଠି ଟିକେ ଆମେ ପାଣି ନେବା, 3ରୁ 4 ଚାମଚ ପାଣି, ନହେଲେ ହାଫ୍ ଗିନା ପାଣି। ପାଣି ନେଇଛି ଆଉ 1 ମିନିଟ୍ ପାଇଁ କଭର୍ କରିଦେଇଛି। ତାପରେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଆଳୁ ଚଟାପଟ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏହାକୁ ଆମେ ପଖାଳ ଭାତ ବା ଗରମ ଭାତ ସହିତ ବି ଖାଇପାରିବା, ରୁଟି ପରଟା ସହିତ ବି ଖାଇପାରିବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ମୁଁ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you.